ଭିତରେ ଆମେ ରହୁ। ସେଇ ଚାଳ ଘରେ, ଚାଳ ଘର କହିଲେ ଏଇ ଯେଉଁ ହାଟ ଚାଳ ଘର। ତେବେ ଯାହା ହଉ ସେମିତି ଗୋଟେ ଜୀବନ ବି, ସେ ଜୀବନଟା ବି ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ଜୀବନ ଠାରୁ ସେ ଜୀବନକୁ ଭାବିଲେ ମାନେ ଅନେକ ଆନନ୍ଦ ମିଳେ। ହଠାତ୍ ହେଲା ଯଜ୍ଞ ସରିଯାଇଛି ବା ମେଳାଟି ସରିଯାଇଛି, ଯିଏ ଯୁଆଡ଼େ ଘରକୁ ଫେରିବା କଥା ଫେରି ଯାଇଛନ୍ତି। ଏତେ ଭକ୍ତ ଶିଷ୍ୟମାନେ ବି ଯେତେବେଳେ ନଥିଲେ, ମୁଁ ଗୋଟେ ସପ ଆଉ ଗୋଟେ ତକିଆ ଏମିତି ବିଛଣାରେ ମୁଁ ଶୋଇଥିଲି। ହଠାତ୍ ଜଣେ ଏଇ ନିକଟର ଜଣେ ବ୍ରାହ୍ମଣ କିନ୍ତୁ ସେ ଜଣେ ଶିକ୍ଷାବିତ୍, ସେ ଆସିକି ପହଞ୍ଚିଲେ। ତାଙ୍କ ନାଁ ହେଉଛି ରବି ନାରାୟଣ। ସେ ଆସିକିରି ମାନେ ବଳିଆକୁ ଖୋଜିଲେ, ବାବା ଉଠିଲେଣି କି ନାହିଁ। କେହି କହିଲେ ହଁ ଉଠିଲେଣି। ସେ ଉଠିବା ଶବ୍ଦଟିକୁ ଶୁଣି ସାରିଲା ପରେ ତାପରେ ତାଙ୍କର ଗୋଟେ ନିବେଦନ ସେ କଲେ ଯେ ମୁଁ ଶୋଇଥିଲି, ଅତ୍ୟନ୍ତ ଗଭୀର ଭାବରେ ମୁଁ ଶୋଇଥିଲି। ମୁଁ ଦେଖିଲି ଗୋଟେ ସ୍ୱପ୍ନରେ ଗୋଟିଏ ପିଲା ରୂପ, ଗୋଟେ ବାଳକ ରୂପରେ ଫୁଲମାଳ ପିନ୍ଧିଛନ୍ତି ଏବଂ ସେ କେତେ ଗୁଡ଼ିଏ ବର୍ଣ୍ଣନା କଲା। ଫୁଲମାଳ ପିନ୍ଧିଛନ୍ତି, ହାତରେ କ'ଣ ଧରିଛନ୍ତି, ଏମିତି ସବୁ ସ୍ୱରୂପରେ ଥାଇ ସେ ଆଶ୍ରମର ପଶ୍ଚିମ ପଟକୁ ଯାତ୍ରା କରୁଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୋ ମନ ଭିତରେ ଆସିଲା ଇଏ ତ ହେଉଛନ୍ତି ସେଇ ଶିଶୁ ଅନନ୍ତ। ଛୋଟ ବାଳକ ରୂପରେ ସେ ଫୁଲମାଳାଟିଏ ପକେଇ କେଉଁଠିକି ଯାଉଛନ୍ତି ଆମେ ଜାଣିନୁ, କିନ୍ତୁ ଇଏ ହେଉଛନ୍ତି ସେଇ ଦିନର ଶିଶୁ ଅନନ୍ତ। ତେଣୁ ଶିଶୁ ଅନନ୍ତଙ୍କର ସ୍ୱରୂପକୁ ମୁଁ ଭାବି ତାଙ୍କୁ ପ୍ରଣାମ କଲି। ପ୍ରଣାମ କଲା ପରେ ସେ ଟିକେ ରହିଗଲେ। ତାପରେ ମୋତେ ପଚାରିଲେ ଯେ ତମେ କିଏ? ସେ ତାର ଉତ୍ତର ଦେଲା, ମୋର ଘର ଏଇଠି, ଏମିତି କହିଲା। ଇଏ ସବୁ ତାପରେ ପଚାରିଲା ଆପଣ କିଏ? ନା ତୁ ମୋତେ ଚିହ୍ନି ପାରୁନୁ, ମୁଁ ହେଉଛି ସେଇ ଗହୀର ମଝିର ଠାକୁର, ମୋତେ ଶିଶୁ ଅନନ୍ତ ବୋଲି ଡାକୁଛନ୍ତି। ତେବେ ଆପଣ ଯଦି ଶିଶୁ ଅନନ୍ତ, ତାହେଲେ ଆପଣ ଏକୁଟିଆ, ସାଙ୍ଗରେ ଆଉ ଜଣେ କିଏ ଅଛି? ଆପଣ ଆଶ୍ରମର ପଶ୍ଚିମ ଆଡ଼କୁ କାହିଁକି ଗତି କରୁଛନ୍ତି? କ'ଣ ଅସୁବିଧା ହେଲା? କାହିଁକି ଯାଉଛନ୍ତି? ସେ ତାର ଉତ୍ତରରେ ଖାଲି କହିଲେ ଯେ ମୋତେ ଟିକେ ବିଶ୍ରାମ ମିଳୁନି। ସେତେବେଳେ ପ୍ରକୃତ ବିଶ୍ରାମ ଟିକେ ଦେବା ପାଇଁ ଆମ ପାଖରେ ସେଭଳି କିଛି ସରଞ୍ଜାମ ନଥିଲା, ପାଚେରୀ ହେଇନଥିଲା, ମନ୍ଦିର ବି ହେଇନଥିଲା। ଏଇଭଳିଆ ଗୋଟେ ଅବସ୍ଥାରେ ଏଇ ଆଶ୍ରମ ଥିଲା।
ତେଣୁ ମୋତେ ବିଶ୍ରାମ ମିଳୁନି। ତେଣୁ ମୁଁ ଟିକେ ବିଶ୍ରାମ ନେବା ପାଇଁ ମୁଁ ଟିକେ ପଶ୍ଚିମ ପଟକୁ ଯାତ୍ରା କରୁଛି। ଏଇ କଥାଟି କହିବା ପରେ ସେ ତାଙ୍କୁ ଜଣେଇଛି, ମୁଁ ଏଇଟା ବାବାଙ୍କୁ ଜଣେଇବି, ଆପଣଙ୍କର ବିଶ୍ରାମ କେମିତି ହେବ ସେଥିପାଇଁ ସେ ତା'ର ତତ୍ତ୍ୱ ବା ଯତ୍ନ ନେବେ। ସିଏ ନିଦ ଭାଙ୍ଗିଲା ବେଳକୁ ତାଙ୍କୁ ନିଦ ଭାଙ୍ଗିଗଲା, ଆଉ ଠାକୁରଙ୍କୁ ସେ ଦେଖିପାରିଲେ ନାହିଁ। ଏବଂ ସେ ଯେଉଁ ଘରେ ଶୋଇଥିଲେ ସେଠି ଗୁଡ଼ିଏ ମାନେ ସୁବାସିତ ଯେଉଁଟାକୁ କହନ୍ତି ମାନେ ସୁଗନ୍ଧ, ସେଇଗୁଡ଼ିକ ସେ ଘର ଭିତରେ ମାନେ ଇଏ ଅନୁଭବ କଲେ। ସେ ସେଇ ବିଛଣାରୁ ଉଠିକିରି ଏ ବିଲ ଭିତରେ ପଶି, ସେତେବେଳେ ତ ବାଟଘାଟ କିଛି ନଥିଲା, କୋଇଲିଖିଆ କଣ୍ଟା, ହିଡ଼, ଆମର ଯେଉଁ ବିଲର ଯେଉଁ ହିଡ଼, ସେଇଗୁଡ଼ାକ ହେଉଛି ଆମର ରାସ୍ତା। ତେଣୁ ସିଏ ସେମିତି ଗୋଟାଏ କଣ୍ଟା ଝଣ୍ଟା ନ ମାନି ସେ ଆସିକି ମଠରେ ପହଞ୍ଚିଲେ। ଯେତେବେଳେ ମୋତେ ସେ କଥାଟା କହିଲେ, ମୋତେ ବି ବହୁତ ଅଡ଼ୁଆ ଲାଗିଲା। ମୁଁ କହିଲି ବିଶ୍ରାମ ତ ପ୍ରକୃତ ଦେଇ ହେଉନି, କିମ୍ବା ମେଳା ସରିଗଲା ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସାଦ ବା ନୈବେଦ୍ୟ ଆମେ ବି କରିପାରୁ। ଆମ ପାଖରେ ତ ସେ ସାମର୍ଥ୍ୟ ବର୍ତ୍ତମାନ ନାହିଁ। ତେଣୁ କିଛି ନଥିଲେ ବି ଆମ ପାଖରେ ଗୋଟିଏ ସାମର୍ଥ୍ୟ ଅଛି, ଆମେ ତାଙ୍କୁ ଅଭିଷେକ ମାଧ୍ୟମରେ ବା ପୂଜାର୍ଚ୍ଚନା ମାଧ୍ୟମରେ ଆମେ ତାଙ୍କୁ ପ୍ରାର୍ଥନା କରିବା। ଏଇ କଥାଟା ଆମ ପାଖରେ ଅଛି। ସେତେବେଳେ ଯିଏ ଥିଲେ ଆମର ଏଠି ସେବକ, ଠାକୁରଙ୍କର ସେବା ପୂଜା ପାଇଁ ଯିଏ ଥିଲେ, ତାଙ୍କ ନାଁ ଥିଲା ଧଡ଼ି ନନା। ତେଣୁ ସେଇ ଧଡ଼ି ନନା ସାଙ୍ଗେ ସାଙ୍ଗେ ଘିଅ ଯାହା ଯାହା ଦରକାର ସବୁ ସେ ପ୍ରସ୍ତୁତ ହୋଇଗଲେ ଏବଂ ଠାକୁରଙ୍କୁ ସ୍ନାନ ମାର୍ଜନା ଇତ୍ୟାଦି କରେଇଲେ। ଏବଂ ଯେଉଁ ଘିଅ ଥିଲା, ସେତେବେଳେ ତ ଆଜିକାଲି ଭଳିଆ ନକଲି ଘିଅ ମିଳୁନଥିଲା। ସେତେବେଳେ ଯେଉଁ ଘିଅ ଟିକେ ମିଳୁଥିଲା ସେ ପ୍ରକୃତ ଘିଅ। ସେମିତିଆ ଘିଅ ଆମର ଆଶ୍ରମରେ ଥିଲା। ଯାହା ହଉ ହୋମ ଯଜ୍ଞ ଇତ୍ୟାଦି ହେଲା। ରାତି ହୋମ ଯଜ୍ଞ ହେଲା ଯେ ରାତି ପାଇଗଲା, ମାନେ ସେ ଘିଅ ସରିବା ଯାକେ ହୋମ ହେଲା। ଯେତେବେଳେ ରାତି ପାଇଗଲା, ସେଇ ବର୍ଷ ଠାରୁ ଗୋଟାଏ ଆମେ ସଂକଳ୍ପ ନେଲୁ ଯେ ଆମର ଚତୁର୍ଦ୍ଦଶୀ ମେଳା ଶେଷ ହେବା ପରେ ଆମେ ଗୋଟିଏ ପହୁଡ଼ ସେବା ବା ବିଶ୍ରାମ ସେବା ଗୋଟିଏ କରିବା। ପହୁଡ଼ ସେବାଟା ଆମ ପାଟିରେ ପଶିଗଲା, ଆମେ କହିଦେଲୁ, କିନ୍ତୁ ପ୍ରକୃତରେ ସେବାଟିର ନାମ ଥିଲା ବିଶ୍ରାମ ସେବା। 7 ଦିନ ପର୍ଯ୍ୟନ୍ତ କବାଟ ଖୋଲିବ ନାହିଁ, ଠାକୁରଙ୍କର କୌଣସି ଯେମିତି ବ୍ୟତିକ୍ରମ ନ ହୁଏ, ଘଣ୍ଟ ବାଜିବ ନାହିଁ, ଘଣ୍ଟା ବାଜିବ ନାହିଁ, ହୋ ହା ଘୋ ଘା ହେବ ନାହିଁ। ଏମିତି ସବୁ
ରୀତି ନିୟମ ସେଇ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏଇ ସେବାଟିର ନାଁକୁ କିଏ କେମିତି କହୁଛନ୍ତି ପହୁଡ଼, ଠାକୁର ପହୁଡ଼ରେ ଅଛନ୍ତି, କିନ୍ତୁ ପ୍ରକୃତରେ ଠାକୁରଙ୍କୁ ପହୁଡ଼ ସେ ନାଁଟା କିନ୍ତୁ ଠିକ୍ ଲାଗୁନି। ଆମେ ସେ ନାଁକୁ ନାମିତ କଲେ ବ୍ରହ୍ମ ସେବା। ବ୍ରହ୍ମ କହିଲେ ବ୍ୟାପକ, ଇଏ ସୃଷ୍ଟି ହେଉଛି ତାଙ୍କର, ସ୍ରଷ୍ଟା ହେଉଛନ୍ତି ଅନନ୍ତ। ସୃଷ୍ଟିର ମଙ୍ଗଳ ପାଇଁ ଆମେ 7ଟି ଦିନ ଅନ୍ତତଃ ଅନନ୍ତଙ୍କର ଗୋଟେ ସେବା, ଅଭିଷେକ, ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ, ଯଜ୍ଞ, ବିଭିନ୍ନ ପ୍ରକାରର ପ୍ରସାଦ ମଧ୍ୟ ବ୍ୟବସ୍ଥା ହୁଏ। ସବୁଦିନେ ନୂଆ ନୂଆ ଟାଇପ୍ର ପ୍ରସାଦ, ଅନ୍ନ ବ୍ୟଞ୍ଜନ ତିଆରି ହୁଏ, ପଣା ତିଆରି ହୁଏ। ଏମିତି ଗୋଟେ କଥା ଚାଲିଛି। ଯେଉଁଦିନ ପହୁଡ଼, ଏଇ ଯେଉଁ ବ୍ରହ୍ମ ସେବା ଯେଉଁଦିନ ଶେଷ ହୁଏ, ସେଇଦିନ ଆଉ ଗୋଟିଏ ଅନନ୍ତ ପ୍ରସାଦ ବାହାରେ। ଯେଉଁମାନେ ଥାଆନ୍ତି ସମସ୍ତେ ପ୍ରସାଦ ପାଆନ୍ତି। ତାପରେ ଚିରାଚରିତ ଭାବରେ ସବୁ କାର୍ଯ୍ୟ ଚାଲିଥିଲା। ସେତେବେଳେ ମୁଁ ଲୋକଙ୍କୁ ଫେରେଇ ଦିଏ, କାହାରି କଥା ମୁଁ ବୁଝେନି। କିନ୍ତୁ ଆଜି ସେଇ କଥାଟା ନାହିଁ। ମୁଁ ଆଜି ବି ଲୋକମାନେ ଆସିଲେ ତାଙ୍କ ଦୁଃଖ ସୁଖ କହିଲେ ମୁଁ କାହାକୁ ଫେରେଇ ଦେଉନି, ସମସ୍ତଙ୍କ କଥାକୁ ମନ ଦେଇ ଶୁଣୁଛି ଏବଂ ଯାହା ପରାମର୍ଶ ଦେବା କଥା ମୁଁ ଦେଉଛି। ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନାଁ ତାର। ସମଗ୍ର ସୃଷ୍ଟିରେ ଯଦି କେହି ଜଣେ ମାଲିକ ଥାଏ, ସେ ମାଲିକ ହେଉଛନ୍ତି ଅନନ୍ତ। ଆପଣମାନେ ଯଦି ପୁରାଣ ସବୁ ପଢ଼ିବେ, ପୁରାଣ ଭିତରୁ ଆପଣ ଏତିକି ଜାଣିବେ ଯେ ସୃଷ୍ଟିରେ ଯେତେବେଳେ ଗୋଟାଏ ମାନେ ହଇଚଇ ସୃଷ୍ଟି ହୁଏ, ଅକାଳରେ ବର୍ଷା ହୁଏ, ଅକାଳରେ ବନ୍ୟା ହୁଏ, ଅକାଳରେ ବିଲୁଆମାନେ ବୋବାନ୍ତି, ଅକାଳରେ କାଉମାନେ ଅର୍ଦ୍ଧରାତ୍ରିରେ ବୋବାନ୍ତି। ଏଇଭଳି କିଛି ଲକ୍ଷଣ, ତା ସହିତ ପରସ୍ପର ଭିତରେ ହିଂସାବାଦ ଏବଂ ପ୍ରତିଶୋଧ, ଏଇଗୁଡ଼ାକ ଯେତେବେଳେ ଆମ ଦେଶ ବା ଆମ ସମାଜରେ ଯେତେବେଳେ ଏଇଭଳିଆ ବିଲକ୍ଷଣ ଗୁଡ଼ାକ ଦେଖାଯାଏ, ସେତେବେଳେ ଆଜି ଯେମିତି ଗୋମାତା ମାନେ ରାସ୍ତାରେ ବୁଲୁଛନ୍ତି, କେଉଁଠି ବନ୍ଧ ଉପରେ ଶୋଉଛନ୍ତି, କ'ଣ ଖାଉଛନ୍ତି ତାର କିଛି ପ୍ରମାଣ ନାହିଁ। ଖାଉ ଖାଉ ସେ ଜରି, ପ୍ଲାଷ୍ଟିକ ଆକୁ ବି ଖାଉଛନ୍ତି, କାଗଜକୁ ଖାଉଛନ୍ତି। ଠାରୁ ଯେଉଁ କ୍ଷୀର ଗୁଡ଼ାକ ଆସୁଛି, ସେ କ୍ଷୀର ଗୁଡ଼ାକ ସେଇଭଳି ମୂଲ୍ୟବାନ ହେଇପାରୁନି। ତେଣୁ ଗୋମାତାମାନଙ୍କର ଆଜି ଯେଉଁ ଅବସ୍ଥା, ଯୁଗେ ଯୁଗେ ଏଇ ଅବସ୍ଥାଟା ଯେତେବେଳେ ଆସେ, ସେତେବେଳେ ଯୁଗର ସନ୍ଧିଆନ ମୁହୂର୍ତ୍ତ ଆସେ ବୋଲି, ଆସିଛି ବୋଲି ଲୋକ ଦାବି କରନ୍ତି। ସେଇ କଥାକୁ ଗୀତା କ'ଣ ଲେଖିଛନ୍ତି, ଭାଗବତ କ'ଣ ଲେଖିଛନ୍ତି, କିଏ କ'ଣ ଲେଖିଛନ୍ତି, କିନ୍ତୁ କଥା ହେଉଛି ଏତିକି। ଗୋମାତା ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କରନ୍ତି। ଦେବରାଜ ଇନ୍ଦ୍ର କହିଲେ ମେଘ ଆଉ,
ତେଣୁ ମେଘ ଦେବତାଙ୍କୁ ସେ ପ୍ରାର୍ଥନା କରନ୍ତି। ମେଘ ଦେବତା ବ୍ରହ୍ମାଙ୍କୁ ଯିଏ ସୃଷ୍ଟି ନିର୍ମାଣ କରିଛନ୍ତି ସିଏ ତାଙ୍କୁ ପ୍ରାର୍ଥନା କରନ୍ତି। ଏମିତି ଗୋଟାଏ ମିଳିମିଶି ଦେବତା ଏବଂ ସମସ୍ତେ ମିଳିମିଶିକିରି ସେ ଯାଇକିରି ପହଞ୍ଚନ୍ତି କ୍ଷୀରାବ୍ଦି ସମୁଦ୍ର ଅନନ୍ତ ତଟରେ ପହଞ୍ଚନ୍ତି। କ୍ଷୀରାବ୍ଦି ସମୁଦ୍ର ତଟରେ ପହଞ୍ଚନ୍ତି। ସମୁଦ୍ର କୂଳରେ ଠିଆ ହେଇ ସେ ଯେଉଁ ପ୍ରାର୍ଥନାଟିକୁ ଗାଆନ୍ତି ସେ ପ୍ରାର୍ଥନା ଏକ ସ୍ୱତନ୍ତ୍ର। ଆମେ ତ କହିପାରିନି କେଉଁ ପ୍ରାର୍ଥନାଟା ସେ କରନ୍ତି। ଆମେ ବି ଏଠି ଗୋଟିଏ ପ୍ରାର୍ଥନା ଗାଉଛୁ, ସବୁଦିନେ ଗାଉଛୁ। କାହିଁକି ଗାଉଛୁ? ସବୁଦିନେ ଆମେ ଗାଉଛୁ ଏଇଥିପାଇଁ ଇଏ ସୃଷ୍ଟି ଶାନ୍ତ ହଉ, ସୃଷ୍ଟିକୁ ଆପଣମାନେ ରକ୍ଷା କର। ଇଏ ସୃଷ୍ଟିକି କୌଣସି ଧନୀ ଧନ ଦ୍ୱାରା କିଣିପାରିବନି। ଇଏ ସୃଷ୍ଟିକି କୌଣସି ଅସ୍ତ୍ର ଶସ୍ତ୍ର ନଷ୍ଟ କରିପାରିବ ନାହିଁ। କାରଣ ଆକୁ ନିରାକାର ସୃଷ୍ଟି କରିଛନ୍ତି, ନିଜ ହାତରେ ତିଆରି କରିଛନ୍ତି। କେବଳ ଆମେ କେବଳ ବାହାସ୍ପଟ ମାରୁଛୁ, ଯେମିତି ବର୍ତ୍ତମାନ ସବୁ ମାରୁଛନ୍ତି। ରଷିଆ କହୁଛି ମୁଁ ବଡ଼, ଆମେରିକା କହୁଛି ମୁଁ ବଡ଼, ସେମିତିଆ ବାହାସ୍ପଟ ଆମେ ମାରୁଛୁ। କିନ୍ତୁ କାହାରି ବାହାସ୍ପଟରେ ସୃଷ୍ଟି ତିଆରି ହେଇନାହିଁ, ନା ସୃଷ୍ଟି କେବେ ବି ଧ୍ୱଂସ ହେବ ନାହିଁ। କିନ୍ତୁ ଯେଉଁଦିନ ନିର୍ଦ୍ଦେଶ ଆସିବ ଆଜି ସୃଷ୍ଟିର ଦିନ କାଳ ସଇଲା, ସେଦିନ ପ୍ରଳୟ ଆସିବ। କାରଣ ବୈବସ୍ୱତ ମନୁ ଗୋଟିଏ ସମୁଦ୍ର କୂଳରେ ଠିଆ ହେଇଛନ୍ତି। ସେ ସେଇ ବିଶ୍ୱ ସ୍ରଷ୍ଟାଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ଦେଖୁଛନ୍ତି ଟିକେ ଦୂରରେ ଗୋଟେ ମାଛ, ଛୋଟିଆ ରୂପର ମାଛ। ସେ ମାଛଟି ପହଁରି ପହଁରି ସେ ବୈବସ୍ୱତ ମନୁଙ୍କ ପାଖକୁ ଆସୁଛନ୍ତି। ବୈବସ୍ୱତ ମନୁ ମାନେ ଜଣେ ବିରାଟ ଲୋକ। ସେ କ'ଣ ଏମିତିଆ ଯାଇତାଇ କଥା ହେଇଛନ୍ତି? ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ବୈବସ୍ୱତ ମନୁ ଜାଣିପାରିଲେ ଇଏ ଛୋଟିଆ ମାଛ ନୁହେଁ। ଏ ଯେଉଁ ତରକାରୀ କରି ଯେଉଁ ମାଛ ଖାଆନ୍ତି ଇଏ ମାଛ ସିଏ ନୁହେଁ। ଇଏ ହେଉଛନ୍ତି ପ୍ରଭୁଙ୍କର ଅବତାର। ଇଏ କାହିଁକି ମୋ ପାଖକୁ ଆସୁଛନ୍ତି, ମୋ ଆଡ଼କୁ, ମୁଁ ତାଙ୍କୁ ପଚାରିଲେ ଉତ୍ତରଟା ମିଳିବ। ତେଣୁ ବୈବସ୍ୱତ ମନୁଙ୍କ ପାଖରେ ଯେତେବେଳେ ସେ ଆସି ପହଞ୍ଚିଲେ, ବୈବସ୍ୱତ ମନୁ ତାଙ୍କୁ ପ୍ରଣାମ ଜଣେଇଲେ ଏବଂ ତାଙ୍କୁ ଗୋଟିଏ କଥା ପ୍ରଶ୍ନ ବା ପଚାରିଲେ, ନିବେଦନ କଲେ ଯେ ଆପଣ ତ ଅତଳ ପାଣି ଜଳଗର୍ଭରେ ଥିଲେ, ଆପଣ ଗୋଟେ ଛୋଟିଆ ମାଛ ହେଇକିରି ଆଇଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର କାୟା ବିସ୍ତାର ହେଇଗଲାଣି, ମାନେ ବହୁତ ବଡ଼ ଶରୀର ହେଇଗଲାଣି। ଏହାର କାରଣ କ'ଣ? ସେଇଠି ମହାମତ୍ସ୍ୟ ଅବତାର, ସେ ମୀନ ଅବତାର ନୁହନ୍ତି, ମହାମତ୍ସ୍ୟ ଅବତାର। ସେଇଠି ମହାମତ୍ସ୍ୟ ଅବତାର କହିଲେ ମୁଁ ତୁମରି ପାଖକୁ ଆସିଛି। ଯେ ମୋ ପାଖକୁ ଆସିବାର କାରଣ କ'ଣ? ମୁଁ ଆସିଛି ଏଇ ଯେଉଁ
ରାତିଟା ବର୍ତ୍ତମାନ ଆରମ୍ଭ ହୋଇଛି, ସନ୍ଧ୍ୟା ବେଳଟା, ଆଉ କିଛି ସମୟ ପରେ ରାତି ହେଇଯିବ। ଏଇ ରାତିରେ ସମଗ୍ର ପୃଥିବୀ ଜଳରେ ମାନେ ବୁଡ଼ିଯିବ। ଇଏ ପୁରୁଣା କଥା, ଆଉ କିଛି ରହିବନି। ପୃଥିବୀଟା ଜଳମଗ୍ନ ହେଇଯିବ। ବୈବସ୍ୱତ ମନୁ କହିଲେ, ପ୍ରଭୁ ଏଡ଼େ ବଡ଼ ସୁନ୍ଦର ସୃଷ୍ଟିକୁ ଆପଣ ନିର୍ମାଣ କରିଥିଲେ, ତାକୁ ଆଜି ଜଳରେ ବୁଡ଼େଇ ଦେବେ, ତାର ପ୍ରତିକାର ଆମକୁ କ'ଣ କରିବାକୁ ପଡ଼ିବ? ନା, ପ୍ରତିକାର କିଛି ନାହିଁ। ଉତ୍ପତ୍ତି ଆଉ ସ୍ଥିତି ପ୍ରଳୟ, ଇଏ ତିନିଟା କଥା ଯୁଗେ ଯୁଗେ ଅଛି। ତେଣୁ ସେ କଥାଟା ବର୍ତ୍ତମାନ ପ୍ରଳୟ ସମୟ ଆସିଛି। ଆଉ ସେ ମୋତେ କ'ଣ କରିବାକୁ ପଡ଼ିବ ଅନୁମତି ଦିଅନ୍ତୁ। ନା, ତମେ ତିନୋଟି ଦ୍ରବ୍ୟକୁ ତମେ ସାଇତିକିରି ରଖିବ, ଏଇ କଥାଟା କହିବାକୁ ଆଇଛି। ନା, ପ୍ରଭୁ କେଉଁ ଜିନିଷ କ'ଣ, ସେ ଜିନିଷ କ'ଣ, ସେ କେଉଁଠି ମିଳିବ, ମୁଁ ତାକୁ କେମିତି ସାଇତିକି ରଖିବି? ସେ ପ୍ରଥମରେ କହିଲେ ମନ୍ତ୍ର। ପୃଥିବୀ ଜଳମଗ୍ନ ହେଇଯିବ, କିନ୍ତୁ ବେଦ ମନ୍ତ୍ର ଯେଭଳି ପୃଥିବୀରୁ ବିଲୋପ ହେବ ନାହିଁ। ତୁମେ ସେ ବେଦକୁ ରକ୍ଷା କରିବ। ଦ୍ୱିତୀୟରେ ତୁମେ ଆଉ ଗୋଟେ କଥାକୁ ରଖିବ, ସିଏ ହେଉଛି ଔଷଧ। ଔଷଧ ଯଦି ନଷ୍ଟ ହେଇଯାଏ, ପରବର୍ତ୍ତୀ ଦାୟାଦ ମାନେ ବା ପରବର୍ତ୍ତୀ ଯେଉଁମାନେ ଆମର ଆସିବେ, ସେମାନେ କେମିତି ସୁସ୍ଥ ରହିବେ? ଔଷଧ ମନ୍ତ୍ର, ଇଏ ଦିଓଟିକି ତୁମେ ସାଇତିକି ରଖିବ। ଆଉ ଗୋଟିଏ ହେଉଛି ମଞ୍ଜି। ଔଷଧ ମନ୍ତ୍ର ବୀର୍ଯ୍ୟ। ଯଦି ମଞ୍ଜି ରହିବ ନାହିଁ, ତାହେଲେ ସୃଷ୍ଟିଟା ଉତ୍ପନ୍ନ କେମିତି ହେବ? ଏଇ ତିନୋଟି କଥା ତୁମକୁ ଦାୟିତ୍ୱ ଦିଆହେଲା, ତମେ ଏହାକୁ ସୁରକ୍ଷିତ କରି ରଖିବ। ଆପଣମାନେ ଏତିକି ଖାଲି ଟିକେ ଭାବନ୍ତୁ, ଆମେ ତ ସହଜେ ହୁଣ୍ଡା ମୁଣ୍ଡା ଗୁଣ୍ଡା ଭଳିଆ ଲୋକ। ଆମେ ବେଳେବେଳେ ଆମର କୌଣସି ଦାୟିତ୍ୱ ଜ୍ଞାନ ରହୁନି। ତେଣୁ ଆମେ ଦାୟିତ୍ୱହୀନ ହେବା ଦ୍ୱାରା ପରିବାର ଠାରୁ ସୃଷ୍ଟି ପର୍ଯ୍ୟନ୍ତ ଯାହାକୁ ଆପଣ ଭାବିବେ, ଆଜି ସେ ସବୁଗୁଡ଼ିକ ବିକ୍ଷିପ୍ତ ହେଇଗଲାଣି। ସବୁ ବିକ୍ଷିପ୍ତ ହେଲାଣି। ଆପଣ ଦେଖିବେ, ଯେଉଁ ପରିବା ବି ଆପଣମାନେ ଖାଉଛନ୍ତି, ଚାଉଳ ଖାଉଛନ୍ତି, ସେ ବି ବିକ୍ଷିପ୍ତ। ତା ଦେହରେ ବି ସବୁ କ'ଣ ତା ମିଶୁଛି, ସବୁ ଔଷଧ। ମେଡ଼ିସିନ ମଧ୍ୟ ସେ ବି ନକଲି ବାହାରିଲାଣି। ଆପଣମାନେ ବଳିଆ ପାଖକୁ ଆସୁଛନ୍ତି, ବାବାଙ୍କୁ ଗୋଟେ ଫୁଲମାଳ ଆପଣ ଦେବେ। ସେ ଫୁଲମାଳ ଯଦି ମୁଁ ଘଣ୍ଟାଟାଏ ପକାଇବି, ତାପରେ ଏ ଜାମାଟା ସଫା ହେବ, ତାର ସବୁ ରଙ୍ଗ ହେଇଯିବ। ତେଣୁ ଏଇ ଯେଉଁ ବିକ୍ଷିପ୍ତ ହଠାତ୍ ଅଛି ଧୂମାଳ ଆସୁଛି। ଆମେ ପିଲାଦିନେ ତାକୁ କହୁଥିଲୁ ଖଣ୍ଡିଆ ଭୂତ। ସେଇ ଖଣ୍ଡିଆ ଭୂତ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଭୂତ ହେଇ ତାକୁ କହୁଛନ୍ତି ଧୂଳି ଝଡ଼। କେତେ ପଦାର୍ଥକୁ ସେ ନଷ୍ଟ କରୁଛି, କେତେ ଜୀବନକୁ ନଷ୍ଟ କରୁଛି। ଅକାଳରେ ବର୍ଷା ହେଉଛି, ଅକାଳରେ ବନ୍ୟା ହେଉଛି। ଆଜି ଆମେ ତ ଗୋଟେ ଏମିତି ଘର ଗଢ଼ିଛୁ, ଆପଣମାନେ ତ ସବୁ ଗୋଟେ ଗୋଟେ ଘରେ ଅଛନ୍ତି।
ବରଂ ଆପଣ ମାନେ ଭଲରେ ଅଛନ୍ତି। ଯଦି ଆପଣଙ୍କ ଭିତରେ ଗୋଟେ କଳି କଜିଆ ଭାଇ ଭାଇ କ'ଣ ହେଲା ସେ 15 ଦିନ ପରେ ପୁଣି ମୀମାଂସା ହେଇଯାଉଛି। କିନ୍ତୁ ଆମ ପାଖକୁ ଯେଉଁ କଜିଆ ଗୁଡ଼ାକ ଆଉଛି ସିଏ କଜିଆକୁ ମେଣ୍ଟାଇବା ପାଇଁ ମୋର ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଦୁର୍ବଳ ହେଇଗଲାଣି। ବେଳେବେଳେ ମୁଁ ମନେ ମନେ ଭାବୁଛି ଯେ କେଉଁଠି ସେ ଶାନ୍ତିଟା ଅଛି ଚାଲ ସେଇଠି ଲୁଚିକିରି ପଳେଇବା, ଆମେ ଆଉ ଏ ଅଶାନ୍ତି ରହିପାରିବା। ତେଣୁ ଭଗବାନ ହେଉଛନ୍ତି ସେ ହିଁ ହେଉଛନ୍ତି ଦାତା ଏବଂ ସେ ହିଁ ହେଉଛନ୍ତି ଦାୟିତ୍ୱ ନେବାର କର୍ତ୍ତା। ତାଙ୍କଠାରୁ ଦୁନିଆରେ ଆଉ କିଏ କ'ଣ କହିପାରେ? କାଲି ଇସଲାମ କି ଧର୍ମର ସବୁ ଆସିଥିଲେ ଆମର ମୁସଲମାନ